ଅଗନା ଅଗନି ବନସ୍ତରେ ରହୁଥିଲେ ଅନେକ ଜୀବଜନ୍ତୁ। ସେମାନେ ବହୁତ ଦୁଃଖରେ ଥିଲେ, କାରଣ ସେମାନଙ୍କ ରାଜା ସିଂହ ବହୁତ ରାଗିଥିଲା। ସେ ଗୋଡ଼େଇ ଗୋଡ଼େଇ ଛୋଟ ଛୋଟ ଜୀବମାନଙ୍କୁ ଖାଉଥିଲା। ସବୁ ଜୀବଜନ୍ତୁ ନିଜ ନିଜ ଘରେ ଲୁଚି ରହୁଥିଲେ। ଦିନେ ଗୋଟିଏ ହାତୀ ଅଗନା ଅଗନି ବନସ୍ତରେ ଆସି ପହଞ୍ଚିଲା। ସେ ବହୁତ ଖୁସି ମିଜାଜର ଥିଲା। ସେ ଅନ୍ୟ ପଶୁମାନଙ୍କ ସହ ମିଶିବା ପାଇଁ ଆଗ୍ରହ ପ୍ରକାଶ କଲା। ଏ ହାତୀଟା ବହୁତ ବଡ। ବାପରେ, ଇଏ ଆଉ ସିଂହରାଜା ଭଳି ମତେ ମାରିବନି ତ? ଠେକୁଆ ଭୟ କରି ସେ ଜାଗା ଛାଡି ଚାଲିଯାଏ। ହାତୀ ତାକୁ ପଛରୁ ଡାକେ, ଆରେ ଏ ଠେକୁଆ, ପଳେଇ ଯାଉଛୁ କଣ? ମୋ କଥା ଶୁଣୁ, କୁଆଡେ ଯାଉଛୁ ତୁ? ନାଇଁ ନାଇଁ, ମୁଁ ତମ କଥା ଶୁଣି ପାରିବିନି। ଆରେ ବୁଲିକି ତ ଟିକେ ଚାହା। ଠେକୁଆ ହାତୀକୁ ଚାହେଁ। ହାତୀ ତାକୁ ଭାବପ୍ରବଣ ହେଇ କହେ, ଠେକୁଆ ଭାଇ, ମୁଁ ତୋ ସାଙ୍ଗରେ ସାଙ୍ଗ ହେବାକୁ ଚାହୁଁଛି, ଆଉ ତୁ ମତେ କିଛି ନ କହି ବାଟ ଭାଙ୍ଗି ପଳାଉଛୁ। ଦେଖ, ତମେ ବହୁତ ବଡ ଜୀବ, ମୁଁ ପୁରା ଛୋଟଟା। ମୁଁ ତମ ସାଙ୍ଗରେ କେମିତି ସାଙ୍ଗ ହେବି? ମୋର ତ କିଛି ଅସୁବିଧା ନାହିଁ, ତାହେଲେ ତୁ କାହିଁକି ମନା କରୁଛୁ? ଥରେ ତ କହିଲି ମୋର ତମ ସାଙ୍ଗରେ ସାଙ୍ଗ ହବାର ନାହିଁ। ତମେ ମତେ ବାଧ୍ୟ କରନି, ମୁଁ ଯାଉଛି। ଠେକୁଆ ବୁଦା ଭିତରେ ପଶିଗଲା। ହାତୀ ମନ ଦୁଃଖରେ ଆଗକୁ ଚାଲିଲା। କିଛି ବାଟ ଗଲା ପରେ ଗୋଟିଏ ବିଲୁଆ ତାର ଦେଖାହେଲା। ବିଲୁଆକୁ ଦେଖି ହାତୀ ଖୁସି ହେଇଗଲା, ଆଉ ମନେ ମନେ କହିଲା, ଠେକୁଆ ସାଙ୍ଗ ନ ହେଲେ କଣ ହେଲା, ବିଲୁଆ ମୋ ସାଙ୍ଗରେ ନିଶ୍ଚୟ ସାଙ୍ଗ ହବ। ବିଲୁଆ ହାତୀକୁ ଦେଖି ମନେ ମନେ ଭାବିଲା, ସିଂହ କଣ ଆମକୁ କମ ଅବସ୍ଥା କରିଥିଲା ଯେ ହାତୀ ଶେଷରେ ଏଠି ଆସି ପହଞ୍ଚିଲା। ବିଲୁଆ ଭାଇ, ତମେ ମୋ ସାଙ୍ଗରେ ସାଙ୍ଗ ହବ? ବିଲୁଆ ତ ମହାଗାଲୁଆ। ସେ ସାଙ୍ଗେ ସାଙ୍ଗେ କହିଲା, ହାତୀ ଭାଇ, ମୋର ତମ ସାଙ୍ଗରେ ସାଙ୍ଗ ହବାର କୌଣସି ଅସୁବିଧା ନାହିଁ। ହେଲେ କଥା କଣ କି, ମୁଁ ମୋ ମାମୁଁ ଘରକୁ ଯାଉଛି। ଆଜି ଥାଉ, ମୁଁ ପରେ କେବେ ଭଲ ସମୟ ଦେଖି ତମ ସାଙ୍ଗରେ ସାଙ୍ଗ ହେବି। ଆରେ ଭଲ ସମୟ ମାନେ? ତମେ କଣ ନଡିଆ ବାଡେଇବ ନା କଣ? ନା ନା, ସେ କଥା ନୁହଁ। ଏବେ ମୁଁ ଟିକେ ବ୍ୟସ୍ତ ଅଛି, ମାମୁଁ ଘରକୁ ଯାଉଛି। ବିଲୁଆ ଅପଦସ୍ତ ହେଇ ବାଟ ଭାଙ୍ଗି ଚାଲିଗଲା। ହାତୀ ଏବେ ଚିନ୍ତାରେ ପଡିଗଲା। ସେ ଛିଡା ହେଇ ଭାବିଲା ଯେ ସମସ୍ତେ ତାକୁ ଏଡେଇ ଦଉଛନ୍ତି କାହିଁକି? କିଛି ତ ଗୋଟିଏ କାରଣ ଅଛି ଯେଉଁଥିପାଇଁ ମୋ ସାଙ୍ଗରେ କେହି ସାଙ୍ଗ ହଉନାହାନ୍ତି। ସେଦିନ ଗଲା। ରାତି ପାହି ସକାଳ ହେଲା। ହାତୀ ଗୋଟିଏ ଝରଣା କୂଳରେ ଗଛରୁ ଡାଳପତ୍ର ଖାଉଥାଏ। ସେ ଦେଖିଲା ପଶୁମାନେ ଦୌଡୁଛନ୍ତି। ସେ ଆଉ ଟିକେ ଆଗକୁ ଯାଇ ଦେଖିଲା କଣ ହଉଛି। ଆରେ ବାପରେ, ଏ ସିଂହ ତ ବହୁତ ମାରାତ୍ମକ। ଇଏ ତ ସବୁ ପଶୁପକ୍ଷୀଙ୍କୁ ଖାଇଦେବ। ହାତୀ ଆଉ ଟିକେ ଆଗକୁ ଯାଇ ଦେଖିଲା ସିଂହ ଗୋଟାଏ ଠେକୁଆକୁ ଧରି ଖାଉଛି। ହୁଏତ ପଶୁମାନଙ୍କର ଧାରଣା ଯେ ମୁଁ ବି ସେମାନଙ୍କୁ ମାରିଦେବି, ସେଥିପାଇଁ ସେମାନେ ମୋ ସାଙ୍ଗରେ ସାଙ୍ଗ ହେବାକୁ ଚାହୁଁନାହାନ୍ତି। ଠିକ ଅଛି, ଦେଖାଯାଉ ଆଗକୁ କଣ ହଉଛି। ଆଉ ଦିନେ ବି ବିତିଗଲା। ହାତୀ କାହା ସହ ସାଙ୍ଗ ହେଇପାରିଲା ନାହିଁ। ଆଜି କିନ୍ତୁ ତାର ମନରେ ଦୁଃଖ ନଥିଲା, କାରଣ ସେ ଅସଲ କାରଣ କଣ ଜାଣିପାରିଥିଲା। ରାତି ପାହି ସକାଳ ହେଲା। ହାତୀ ଗଛପତ୍ର ଖାଇସାରି ବଣ ମଝି ଦେଇ ଚାଲିଲା ନଈକୂଳକୁ ପାଣି ପିଇବା ପାଇଁ। ନଈକୂଳରେ ପହଞ୍ଚିଲା ବେଳକୁ ଦେଖିଲା ନଈକୂଳରେ ବସିଛି ଠେକୁଆଟିଏ। ହାତୀ ସେ ଠେକୁଆର ମନ ଦୁଃଖ ଦେଖି ପଚାରିଲା, କଣ ହେଇଛି ଠେକୁଆ ଭାଇ, ଏତେ ମନ ଦୁଃଖରେ ବସିଛ କାହିଁକି? ତୋ ସାଙ୍ଗରେ କଥା ହେଇ ଲାଭ କଣ? ତୁ ତ ବହୁତ ବଡ ଜନ୍ତୁ, ତୋର କେହି କିଛି କରିପାରିବେନି। ଏଠି ବଡ ସାନ କଥା ଉଠୁଛି କାହିଁକି? ତୁ ଯୋଉ ବଣରେ ରହୁଛୁ, ମୁଁ ବି ସେଇ ବଣରେ ରହୁଛି। ଆମେ ସମସ୍ତେ ସମାନ। ତୋର ଦୁଃଖ କଣ ମତେ କହୁନୁ? କାଲି ବଣରେ ସିଂହ ଗୋଟିଏ ଠେକୁଆକୁ ଖାଇଦେଲା, ଜାଣିଛୁ? ହଁ, ସେ ମୋ ସାଙ୍ଗ। ଆମେ ଦି ଜଣ ଏକା ସାଙ୍ଗେ ବସୁଥିଲୁ, ଉଠୁଥିଲୁ, ଖାଉଥିଲୁ, ଖେଳୁଥିଲୁ। ହେଲେ
କାଲି ସେ ସିଂହ ତାକୁ ମାରିଦେଲା। କେହି ମୋ ସାଙ୍ଗରେ ଖେଳୁନାହାନ୍ତି, କେହି ଖାଇବାକୁ ନାହାନ୍ତି ମୋ ସାଙ୍ଗରେ। ଆରେ ଇଏ ଗୋଟିଏ କଥା, ଏଇଥିପାଇଁ ତୁ ମନ ଦୁଃଖରେ ବସିଛୁ। ଆ ମୁଁ ଖେଳିବି ତୋ ସାଙ୍ଗରେ। ନା, ମୁଁ ଖେଳିବିନି ତୋ ସାଙ୍ଗରେ। ହାତୀ ଠେକୁଆର ଯିବା ବାଟକୁ ଆଶ୍ଚର୍ଯ୍ୟ ହେଇ ଚାହିଁ ରହିଲା। ନିଶ୍ଚୟ ଏଇଟା ସିଂହର କରାମତି। ସାରା ଜଙ୍ଗଲଟା ତ୍ରାହି ତ୍ରାହି ଡାକୁଛି ତା ଭୟରେ। ହାତୀ ଆଉ ବେଶୀ କିଛି ଚିନ୍ତା ନ କରି ନଈ କୂଳରୁ ଜଙ୍ଗଲ ରାସ୍ତାକୁ ଆସିଲା। କିଛି ବାଟ ଚାଲିଲା ପରେ ସେ ଦେଖିଲା ଯେ ଗଲା କାଲି ଭଳି ପଶୁମାନେ ଭୟଭୀତ ହେଇ ଦୌଡୁଛନ୍ତି। ସେ ସେମାନଙ୍କ ପାଖକୁ ଗଲା ଆଉ ଦେଖିଲା ଯେ ସିଂହ ବି ସେମାନଙ୍କ ପଛରେ ଦୌଡୁଛି। ଆଉ ସେମାନଙ୍କ ଭିତରେ ନଈ କୂଳରେ ବସିଥିବା ଠେକୁଆ ବି ଅଛି। ଆରେ ଆରେ କୁନି ଠେକୁଆ, ରହିଯା, ରହ। କୁନି ଠେକୁଆ ପଛରେ ସିଂହ ଦୌଡୁଛି। ସେ କଣ ଆଉ ସ୍ଥିର ହେଇ ରହିବ? ସେ ବି ଅନ୍ୟ ପଶୁମାନଙ୍କ ସାଙ୍ଗରେ ଦୌଡୁଛି। ହାତୀ ନିଶ୍ଚିତ ହେଇଗଲା ଯେ ସିଂହ କୌଣସି ପଶୁକୁ ଖାଇବ। ସେଥିପାଇଁ ସେ ବି ସେମାନଙ୍କ ପଛେ ପଛେ ଦୌଡ଼ିଲା ଆଉ ସମସ୍ତଙ୍କ ଠାରୁ ଆଗରେ ରହିଲା। ସିଂହ କୁନି ଠେକୁଆକୁ ଖାଇବାକୁ ଗଲା ବେଳକୁ ସେ ସିଂହକୁ ଗୋଟିଏ ଶକ୍ତ ଗୋଇଠା ମାରିଲା। ସିଂହ ଉଡ଼ି ଉଡ଼ି ଯାଇ ବହୁତ ଦୂରରେ ପଡ଼ିଲା। ମରିଗଲି ଲୋ ବୋଉ, ମୋ ଅଣ୍ଟା ଭାଙ୍ଗିଗଲା। ବାପରେ, ବା, ହାତୀ ଭାଇ, ତମେ ମୋ ଜୀବନ ବଞ୍ଚେଇ ଦେଲ। ମୋର ବି। ହାତୀ ଭାଇ, ତମେ ତ ସିଂହଠାରୁ ବି ବଳୁଆ, ସେଥିପାଇଁ ଆଜିଠାରୁ ତମେ ଏ ବଣର ରାଜା ହେଲ। ସିଂହ ତ ଆମ ସମସ୍ତଙ୍କୁ ମାରି ଖାଇ ଯାଉଥିଲା, ହେଲେ ତମେ ଆମକୁ ଖାଇବନି ନା? ଜମାରୁ ନୁହଁ। ତାହେଲେ ତମେ ଆଜିଠାରୁ ଏ ବଣର ରାଜା ହେଲ। ମୋର ବଣର ରାଜା ହେବା ଦରକାର ନାହିଁ। ମୁଁ ତମମାନଙ୍କ ଭିତରୁ ଜଣେ। ମତେ ସେଇ ଜଣେ ହିଁ ରହିବାକୁ ଦିଅ। ହାତୀ ଭାଇ, ତମେ ବହୁତ ଭଲ। ଆରେ ଖାଲି ଭଲ ନୁହଁ, ବହୁତ ଭଲ। ହାତୀ ଭାଇ ବହୁତ ଭଲ। ହାତୀ ଭାଇ ବହୁତ ଭଲ। ଦିନେ ହାତୀ ସାଙ୍ଗରେ ବଣର କୌଣସି ବି ପଶୁ ସାଙ୍ଗ ହେଉନଥିଲେ, କାରଣ ସେମାନେ ଭାବୁଥିଲେ ଯେ ସିଂହ ଭଳି ହାତୀ ବି ସେମାନଙ୍କୁ ମାରି ଖାଇଦବ। ହାତୀ ସେମାନଙ୍କ ଜୀବନ ରକ୍ଷା କରିବା ସହ ସେମାନଙ୍କ ସହ ସାଙ୍ଗ ହେଇ ରହିଲା ଆଉ ସେ ଜଙ୍ଗଲରେ ଅନ୍ୟ ଜୀବଜନ୍ତୁଙ୍କ ସହ ବହୁତ ଖୁସିରେ ରହିଲା।